ଶନିଦେବ ବକ୍ରି କ'ଣ ମାର୍ଗି କ'ଣ? ବକ୍ର ହେଲେ ତ ପ୍ରତିକାର ମୁଁ କହିଲି ସ୍ପେଶାଲରେ, କିନ୍ତୁ ବକ୍ର ହେଲେ କ'ଣ କରନ୍ତି, ମାର୍ଗି ହେଲେ କ'ଣ ହୁଏ, ଆମକୁ ରିଏଲି ପ୍ରାକ୍ଟିକାଲି କ'ଣ ଆମେ ଫେସ୍ କରୁ ଏଇ ସମୟରେ? ଫାଷ୍ଟ ହେଉଛି ଯେତେବେଳେ ବକ୍ର ହୁଅନ୍ତି ସେତେବେଳେ ଆମେ ଲାଇଫ୍ରେ ଆଉ ଗୋଟେ ଚାନ୍ସ ମିଳେ, ଯେଉଁ ଭୁଲ କାମ କରିଛୁ ସଜାଡ଼ିବା ପାଇଁକି, ଡେ ଟୁ ଡେ ଲାଇଫ୍ରେ ଆମେ କରିଚାଲିଛେ ସେ କାମକୁ, କେତେବେଳେ କେତେବେଳେ ଆମେ କ'ଣ ଭଲ କରୁଛୁ, କୁଆଡ଼େ ଦିଗରେ ଯାଉଛୁ, ମାଇଣ୍ଡ ସେଟ୍ କୁଆଡ଼େ ଅଛି, ଆମ କର୍ମ କ'ଣ ଅଛି, ଯେଉଁ କାମଟା ଚାଲିଛି ଗୋଟିଏ ପ୍ରକାର ଲାଇଫ୍ରେ ଆମେ ଗୋଟେ ଲୁପ୍ରେ ଯେମିତି ବୁଲୁଛୁ ସେଇଭଳିଆ ଲାଇଫ୍ ହେଇଯାଏ, ଯେଉଁଟାକି କୁହନ୍ତି ଷ୍ଟକ୍ ହେଇଯାଏ ବା ଆମକୁ ଲାଇଫ୍ରେ ଆଉ କିଛି ଦେଖାଯାଏ ନା। ଯେତେବେଳେ ଆମକୁ କିଛି ଦେଖାଯାଏ ନା ଆମେ କ'ଣ କରିବୁ, ସେଇ କାମରେ ଆମେ ସବୁବେଳେ ଥାଉ, ସେତେବେଳେ ଆମକୁ ଗୋଟେ ଦଣ୍ଡ ମିଳେ, ଇନଭର୍ସ ଆମକୁ ଗୋଟେ ମାଡ଼ ଦିଏ। ଯେତେବେଳେ ଛୋଟ ପିଲା ଗୋଟେ କାମରେ ଥିବ, ଶୁଣୁନଥିବ, ଆହୁରି ଏତେ କାମ ଅଛି, ଦାୟିତ୍ୱ ଅଛି, କର, ମାଆ ବାପା ମାନେ କ'ଣ କୁହ, ଦେଖ ଆଗକୁ କର, ସ୍କୁଲ ଯା, ଏଇ କାମ ଅଛି, ତୋର ଅଲଗା ପଢ଼ିବାକୁ ଅଛି, ମାଆ ବାପା ଚେତେଇ ଦିଅନ୍ତି, କହିଦିଅନ୍ତି ଏତିକି ଭିତରେ ତୁ ରହନା, ବା ସେ ବହୁତ ହେଇଗଲା, ଆଉ ଅଲଗା କାମ ଅଛି ଆଜି ଦିନରେ। ସେହି ସମୟରେ ଯେତେବେଳେ ବକ୍ର ଥାଆନ୍ତି ଆମକୁ ବହୁତ ପ୍ରୋବ୍ଲେମ୍ ଆସେ ଲାଇଫ୍ରେ, ଆମକୁ ବାରମ୍ବାର ସେ କାମ କରିବାକୁ ହୁଏ। ସେଣୁ ଶନି ଭଗବାନ ବକ୍ର ଥିଲେ ତ ଶନି ତ ଦଣ୍ଡର ଗ୍ରହ ହେଉଛନ୍ତି, ବହୁତ ଦଣ୍ଡ ମିଳିଥାଏ, ଦଣ୍ଡ ହେଲେ ଯାଇକି ଚେତିବୁ, ଜାଣିବୁ ମିଷ୍ଟେକ୍ର, ଯେଉଁ ପାପ କରିଛୁ ସେ ପ୍ରାୟଶ୍ଚିତ କରାଯାଏ ବକ୍ର ବେଳେ। ଧର ଆମର ହେଲ୍ଥର କେୟାର ନେଉନୁ, ଯେତେବେଳେ ନାଇଁ ଖାଉଛୁ ହେଲ୍ଥର ବାଲାନ୍ସ ଡାଏଟ୍ ଖାଉନୁ, ଯେତେବେଳେ ରୋଗ ହେବ ସେତେବେଳେ ଆମେ ରିଅଲାଇଜ୍ କରିବୁ ଯେ ନାଇଁ ମୁଁ ଭଲ ଖାଇବି, ଏକ୍ସରସାଇଜ୍ କରିବି, ମୁଁ ଆଉ ନେଗ୍ଲେକ୍ଟ କରିବି ନାହିଁ, ଏଇଟା ଷ୍ଟାର୍ଟିଂରୁ କାହିଁ ରହୁନି, କାରଣ ଭଲ ସମୟ ଚାଲିଛି, କିଛି ମାଲୁମ ନାହିଁ, ଆମେ ଅଲଗା କାମରେ ରହୁଛୁ, ଶରୀର ଆମକୁ ସବୁ କାମ କରିବା ପାଇଁକି ସହଯୋଗ କରୁଛୁ, କିନ୍ତୁ ଶରୀରକୁ ସହଯୋଗ କରୁନୁ, ହେଲ୍ଥ ଇସ୍ୟୁ ହେଲେ କରିବ। ଏ ଯେଉଁ ଇସ୍ୟୁ ଅସୁବିଧା ଏଇଟା ବକ୍ର ସମୟରେ ହୁଏ, ବକ୍ର ବେଳେ ଆମର ପ୍ରାୟଶ୍ଚିତ କରାଯାଏ, ତେଣୁ ଯେଉଁ ଭୁଲ ରେକ୍ଟିଫାଇ କର, ସଜାଡ଼ିବ, ଇନଭର୍ସ ଆମକୁ ବାରମ୍ବାର, ଭଗବାନ ହେଉଛନ୍ତି ଆମର ପିତା ବା ସୁପ୍ରିମ ପିତା ମାତା ଭାଇ ବନ୍ଧୁ ଯାହା ବି ଭାବନ୍ତୁ, ତେଣୁ ଏଇ ବକ୍ର ସମୟରେ ଆମକୁ ସୁଯୋଗ ଦିଅନ୍ତି ସୁଧୁରିବା ପାଇଁକି, ଯେ ସୁଧୁରିଗଲା ବହୁତ ଭଲ, ଯେଉଁ ଡିଲେ ହେଉଛି କାମଟା ହେଉନି, ବ୍ୟସ୍ତ ହୋଇକି କାହାକୁ ରିସ୍ପତ୍ ଦେଇକି କ'ଣ କ'ଣ କରିକି କରନ୍ତୁ ନାହିଁ, ୱେଟ୍ କରନ୍ତୁ, ନିଜକୁ ସଜାଡ଼ନ୍ତୁ, ଆହୁରି ସ୍କିଲ୍ ଡେଭଲପ୍ କରନ୍ତୁ। ଧର ଜବ୍ କାହାର ଚାଲିଯାଏ ବକ୍ର ବେଳରେ, କାହାର ଗୋଡ଼ ଭାଙ୍ଗିଯାଏ, କାହାର ରୋଗ ହୁଏ, ଏହି ସମୟରେ ରେଷ୍ଟ ନେବା, ନିଜକୁ ହିଲ୍ କରିବା, ଆହୁରି ଧର ଜବ୍ ଚାଲିଗଲା, ଇନ୍ଏଫିସିଏନ୍ସ ଥିବ, ଆହୁରି ନିଜକୁ ପଢ଼, କିଛି କୋର୍ସ କର, କିଛି ସ୍କିଲ୍ ଡେଭଲପ୍ କର, ଦେଲେ ମାର୍ଗି ହୋଇଯିବେ, ପୁଣି ସୁଯୋଗ ମିଳିବ, ପୁଣି ଯଦି ଆପଣ ସୁଧାରି ଦେଇଛନ୍ତି ବକ୍ର ବେଳେ, ପେସେନ୍ସଲି କାମ କରିଛନ୍ତି, ମାର୍ଗି ବେଳେ ଆପଣଙ୍କୁ ମିଳିଯିବ, ଯଦି ମିଳିନି ପୁଣି ବକ୍ର ହୁଅନ୍ତି, ମାର୍ଗି ହୁଅନ୍ତି, ବାରମ୍ବାର ସୁଯୋଗ ମିଳେ ଯେ ଆମକୁ ସଜାଡ଼ି ହେବା ପାଇଁକି। ଦଣ୍ଡ ମାନେ ଭାବନ୍ତୁନି ଯେ ଦଣ୍ଡ ହେଉଛି ନିଜର ଅର୍ଜିତ କର୍ମ, ସେଟାକୁ ସଜାଡ଼ିବା ପାଇଁକି ବକ୍ର ହୁଅନ୍ତି। ପୁଣି ଯେତେବେଳେ ମାର୍ଗି ହୁଏ ପୁଣି ସୁଯୋଗ ଦିଅନ୍ତି, ହସ ଖେଳ ଖାଅ କାମ କର, କିନ୍ତୁ କ'ଣ ଶିଖିଲ ଯେତେବେଳେ ଅସୁବିଧା ବେଳେ, ଯଦି କିଛି ବୁଦ୍ଧି ସଦ୍ବୁଦ୍ଧି ହେଇଛି ସେଟାକୁ ଆପ୍ଲାଏ କର, ଯଦି ହେଇନି ପୁଣି ଯେତେବେଳେ ବକ୍ର ହେବେ ପୁଣି ଦଣ୍ଡ ମିଳିବ। ତେଣୁ ଯେତେବେଳେ ବକ୍ର ହେଉଛି ଯାହା ଦଣ୍ଡ ମିଳୁଛି ଅନେଷ୍ଟ ହେଇକି ବା ଭଗବାନ ଦେଉଛନ୍ତି ତାକୁ ଗ୍ରହଣ କରିକି ଶିଖ, ଆହୁରି ଷ୍ଟ୍ରଙ୍ଗ ହୁଅ, ଷ୍ଟ୍ରଙ୍ଗ ହେବା ପାଇଁକି ବକ୍ର ହେଇଥାନ୍ତି। ତେଣୁ ଶନି ଭଗବାନ ଯେତେବେଳେ ବକ୍ର ହେଉଛନ୍ତି ସେତେବେଳେ ବେଶୀ ଅସୁବିଧା ହେଇଥାଏ, କାରଣ ସେ ଦଣ୍ଡର ଦେବତା, ବେଶୀ ଦଣ୍ଡ ଦେଇକି ଜଲ୍ଦି ଭଲ କରିବା ପାଇଁକି ଚେଷ୍ଟା କରିଥାନ୍ତି। ତେଣୁ ଆପଣ କ'ଣ ସେଇଭଳି ପ୍ରୋବ୍ଲେମ୍ ତାକୁ ଆପଣ ଭଲ କରିବାକୁ ଚାହାନ୍ତୁ, ଚିଟ୍ କରିବା, ଠକିକି ଏପଟ ସେପଟ କରିବା ପାଇଁକି କରନ୍ତୁ ନାହିଁ, ଶରଣାପନ୍ନ ହୁଅନ୍ତୁ, ମନ୍ତ୍ର କିଛି ଜପନ୍ତୁ, ଶନି ଭଗବାନଙ୍କର ଇଷ୍ଟ ହେଲେ ମହାଦେବଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ବାଟ ମିଳିଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି, ଆପଣଙ୍କ ଦିନ ମଙ୍ଗଳମୟ ହେଉ।